ମଶାଟା କାମୁଡ଼ୁଛି ଏପଟେ ଗରମକୁ ନିଦଟା ବି ହେଉନି କ'ଣ କରିବା। ନିଦଟା କେମିତି ହେବ? ଆଇଡ଼ିଆ ଯାଉଛି ମାଣ୍ଡୁକୁ କଲ୍ କରିବି। ହ୍ୟାଲୋ। ହଁ ମୁଁ କହୁଥିଲି କି ସେତେବେଳେ କ'ଣ କହିଲ, ଆଉ ଥରେ ଟିକେ କହିଲ। ଠିକ୍ ସେ ଶୁଣିପାରିଲିନି, କାମରେ ଟିକେ ବ୍ୟସ୍ତ ଥିଲି ତ। ନା ମୁଁ କଣ କହୁଥିଲି କି ଆଜି କଲେଜରୁ ଫେରିଲା ବେଳେ କିଛି ପିଲା ମତେ ହଇରାଣ କଲେ। ମୁଁ ତମକୁ ଜଣେଇବା ପାଇଁ କଲ୍ କରିଥିଲି, ତମେ ବୋଧେ ବ୍ୟସ୍ତ ଥିଲ, କାଟିଦେଲ। ତାପରେ ଭାଇକୁ କଲ୍ କଲି, ସିଏ ଆସିକି ଘରକୁ ନେଇଗଲା ଆଉ। କିନ୍ତୁ ଘରକୁ ଗଲା ପରେ ମା ଶୁଣିକି ବହୁତ ଗାଳି କଲା, କହିଲା ତତେ ପରା ମନା କରିଥିଲି କଲେଜରୁ ଏତେ ଆସିବୁନି ଭାଇ ନଗଲା ଯାଏ। ତାପରେ ମୁଁ ବହୁତ କାନ୍ଦିଲି, କାନ୍ଦିଲା ପରେ ମାମା କହିଲେ ହଉ ଠିକ୍ ଅଛି, ତୁ ଟିକେ ଫୋନ୍ କରିବ, ମତେ ଖାଇବା ଧରିକି ଆଇଲି। ଆମ କଲେଜରେ ପାଞ୍ଚ ମାସ ନୁହଁ, ସେ ଆଜି ବଡ ଚଣ୍ଡାମୁଣ୍ଡ ଖାଇତେ ଗଳି ପଡିଲା। ଯାହା କହନ୍ତି ମାନେ ଭାରି ବୁଝିଗଲା, ସବୁବେଳେ ଗେରେ ଗେରେ